ପ୍ରମୋଦ ସାହୁ ସେଠି ଜଣେ ପ୍ରୋଜେକ୍ଟ ମ୍ୟାନେଜର ହିସାବରେ କାମ କରୁଥିଲେ। ହଠାତ୍ ଖବର ମିଳିଲା ଯେ ତାଙ୍କର ସେଠି ଦେହାନ୍ତ ହେଲା। ଏ ଦେହାନ୍ତ ଖବର ପାଇଲା ପରେ ତାଙ୍କର ପରିବାର ଲୋକ ମୋ ସାଙ୍ଗେ ଯୋଗାଯୋଗ କରିଥିଲେ। କହିଲେ, ଟିକେ କିଭଳି ଭାବରେ ଆମର ଲୋକପ୍ରିୟ ସାଂସଦ ବୈଜୟନ୍ତ ବାବୁଙ୍କୁ କହିବା ପାଇଁ ଏବଂ ବୈଜୟନ୍ତ ସାହେବଙ୍କୁ କହିକି କିଭଳି ଭାବରେ ସେଠୁ ସେ ଶବ ଆସିପାରିବ। ସେଥିପାଇଁ ମୋ ସାଙ୍ଗେ ଯୋଗାଯୋଗ କଲା ପରେ ମୁଁ ଅଫିସ ସହିତ ଯୋଗାଯୋଗ କରିଥିଲି ଏବଂ ସାଂସଦ ଏବଂ ତାଙ୍କର ଅଫିସ ତରଫରୁ ସମ୍ପୂର୍ଣ୍ଣ ଭାବେ ଆମକୁ ସହଯୋଗ ମିଳିଲା ଏବଂ ସେଠି ତାର ପୋଷ୍ଟମର୍ଟମ କରାଗଲା। କାଗଜପତ୍ର ସବୁ ତୟାର ସରିଲା ପରେ ଆଜି ଯାହା ହଉ ଏଠି ପହଞ୍ଚୁଛି। ବହୁତ ଖୁସିର କଥା ଯେ ଆମେ ଭାବୁଥିଲୁ ଯେ ଲାଷ୍ଟ ସେଠୁ ଆସିପାରିବ ନାହିଁ, ସବୁ ଆସିବା କଷ୍ଟ। କିନ୍ତୁ ସାଂସଦଙ୍କର ହସ୍ତକ୍ଷେପ ଯୋଗୁଁ, ତାଙ୍କର ପ୍ରଚେଷ୍ଟା ଯୋଗୁଁ ଆଜି ଏ କଥା ସମ୍ଭବ ହୋଇପାରିଛି। ଅଶେଷ ଅଶେଷ ଧନ୍ୟବାଦ। କେତେ ଦିନ ପରେ ପହଞ୍ଚିଲା? ସାଉଦିରେ କେବେ ଘଟଣା ଘଟିଲା? 13 ତାରିଖ ଦିନ ଆଜ୍ଞା ଏ ଘଟଣା ଘଟିଥିଲା। ତାଙ୍କର ସେଠି ଯାହା ସିଷ୍ଟମ ଅଛି, କାଗଜପତ୍ର ସମସ୍ତ ସରିଲା ପରେ ସିଏ ତାପରେ ବିଦା କଲେ ଏଠି। ନାଇଁ, ମାନେ ପ୍ରଥମ କଣ କାଗଜପତ୍ର କ୍ଲିୟର ହେଇପାରୁନଥିଲା ସାଙ୍ଗେ? ନାଇଁ, ହେଇପାରିନଥିଲା। ସାଂସଦଙ୍କ ପ୍ରଚେଷ୍ଟା ଫଳରେ ଏ କାମ ସମ୍ଭବ ହେଲା। ମରଶରୀର ବର୍ତ୍ତମାନ ଘରକୁ ଯିବ ନା କୋଉଠି? ନାଇଁ, ତାଙ୍କ ଘରକୁ, ସିଧା ତାଙ୍କ ଘରକୁ ଯିବ। ମୋ ପାଖରେ, ତାଙ୍କ ପାଖ ପଞ୍ଚାୟତରେ ମୁଁ ରହେ। ସେଠି ମୋ ଅଞ୍ଚଳର ଲୋକ ସିଏ। ଆଉ ମୁଁ ସେଥିପାଇଁ ପୁରା ସାଂସଦଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମୁଁ ଯୋଗାଯୋଗ କରିବାର ଗୋଟେ 5 ମିନିଟ୍ ଭିତରେ ମୋତେ ରିପ୍ଲାଏ ଆସିଥିଲା ଯେ ଆମେ ସେଠିକି ଯୋଗାଯୋଗ କରିସାରିଲୁଣି। ଆଉ ଅଶେଷ ଧନ୍ୟବାଦ ଆମର ଲୋକପ୍ରିୟ ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା। Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.